ମନେ ଅଛି ସେ ଗାଁ ରଥଯାତ୍ରା। ଘଣ୍ଟ କାହାଳି ଆଉ ହରିବୋଲର ସେଇ ପାଟିରେ ପୁରା ଗାଁଟା କମ୍ପି ଉଠୁଥିଲା। ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ ରଥ ପାଖକୁ ଦୌଡ଼ିବାର ସେ ଉତ୍ସାହ ଆଜି ବି ମନେ ପଡ଼ିଲେ ଦେହରେ ଶିହରଣ ଖେଳିଯାଏ। ସେ ରଥ ଦୌଡ଼ିଟିକୁ ଟିକେ ଛୁଇଁ ଦେବା ପାଇଁ କେତେ ସଂଘର୍ଷ, କେତେ ଆନନ୍ଦ ଲାଗୁଥିଲା। ସତେ ଯେମିତି ସାକ୍ଷାତ ଜଗନ୍ନାଥଙ୍କ ହାତ ଧରିନେଲୁ। ପୁରା ଗାଁଟା ଯେମିତି ଗୋଟିଏ ପରିବାର ହୋଇଯାଇଥିଲା। ସେ ମିଠା, ସେ ଖେଳନା ଦୋକାନ ଆଉ ଲୋକଙ୍କ ଗହଳି ସବୁକିଛି ଅଲଗା ଥିଲା। ଆଉ ଆଜି ସେ ଗାଁ ଅଛି, ରଥଯାତ୍ରା ବି ହେଉଛି, ହେଲେ ସେ ପିଲାଦିନର ମଜା ଆଉ ନାହିଁ। ଅଧା ଲୋକ ସହରରେ ଆଉ ବାକି ଲୋକ ଟିଭି କିମ୍ବା ମୋବାଇଲ ସ୍କ୍ରିନ୍ରେ ରଥଯାତ୍ରା ଦେଖୁଛନ୍ତି। ସମୟ ବଦଳିଗଲା, ଆମେ ବଡ଼ ହୋଇଗଲୁ, ଆଉ ସେ ପିଲାଦିନ ରଥଯାତ୍ରା କେଉଁଠି କେଜାଣି ହଜିଗଲା।